Hi everyone, welcome back to my another new mini vlog. ଆଜି ମୁଁ ରୁମ୍ରେ ଅଛି, କାହିଁକିନା ମୋର ସୁଟିଂ ନାହିଁ। ମୁଁ ଅଫ୍ ଡେକୁ ୱେଟ୍ କରିକି ଥାଏ, କେବେ ଅଫ୍ ହେବ ଆଉ ମୁଁ କିଛି ଗୋଟେ ମସଲା ବାଲା ଜିନିଷ ଖାଇବି, ମାନେ ନନ୍ଭେଜ୍। ଯେହେତୁ କାଲି ଆମର ହୋଲ୍ ନାଇଟ୍ ସୁଟ୍ ଥିଲା ଆଉ ମୁଁ ସକାଳେ ହିଁ ରୁମ୍କୁ ଫେରିଛି, ଆସିକି ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି। ଉଠିଲା ବେଳକୁ 1 ହେଇଯାଇଛି। ଭୋକ ବି ଲାଗିଲାଣି, ତ ଜଲ୍ଦି ଜଲ୍ଦିରେ ମୁଁ ଟିକେ ଗାଜର, ବିଟ୍, କ୍ୟାପ୍ସିକମ୍, ପିଆଜକୁ ଭାଜିଦେଲି। ତାପରେ ଏଇଟା ହେଉଛି ଦଲିଆର ଚକୁଳି ବନେଇଦେଲି। ଦେଖିଲେ ତ ମୁଁ କେମିତି ବନେଇଲି। ତ ଏଇଠି ବସି ପଡ଼ିଲି ମୁଁ ଖାଇବା। ଖାଇବା ଟେଷ୍ଟି ଥିଲା, ବହୁତ ଟେଷ୍ଟି ତ କହିପାରିବିନି, ବଟ୍ ଟେଷ୍ଟି ଥିଲା। ଆପଣମାନେ ବି ସବୁବେଳେ ଭେଜିଟେବୁଲ୍ ଖାଆନ୍ତୁ, ହେଲ୍ଦି ଖାଆନ୍ତୁ। ଦେଖିବେ, କିଛି ଦିନ ପରେ ଆପଣମାନଙ୍କୁ ସତରେ ବହୁତ ଭଲ ଫିଲ୍ ହେବ। ମୁଁ ତ ଖାଇବାକୁ ଏନ୍ଜୟ କରିକି ହିଁ ଖାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଭିଡ଼ିଓ ବନାଉଛି ଆଉ ସେଥିରେ ଯଦି ଆପଣମାନଙ୍କର ଭଲ ପାଇବା ନ ରହିବ, ତ ମୋତେ ଜମା ବି ଭଲ ଲାଗିବନି। ଆଶା କରିବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଭଲ ପାଇବା ଦେବେ। ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ମୁଁ ଇଭିନିଂରେ ବାହାରୁଛି ଯିବି ବୋଲି ମୁଭି। ଯେହେତୁ ଟିକେ ଟାଇମ୍ ପୂର୍ବରୁ ମୁଁ ବାହାରି ଆସିଛି, ତ ଭାବିଲି ଟିକେ ୱେଷ୍ଟ ସାଇଡ଼୍ ଯିବି। କାମ ସାରିକି ମୁଁ ଆସିକି ପହଞ୍ଚିଗଲି ମୁଭି ହଲ୍ରେ। ଆପଣମାନେ ବ୍ୟାକ୍ଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କି ମୁଁ କେଉଁ ହଲ୍କୁ ଆସିଛି ବୋଲି। ମୁଁ ଦେଖିବା ପାଇଁ ଆସିଛି ମୁରବି। ଆଉ ମୁଭି ବିଷୟରେ ମୁଁ କ'ଣ କହିବି? ଯେଉଁମାନେ ମୁରବି ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁରବି ମୁଭିଟା କେତେ ଭଲ ହେଇଛି ଆଉ କେତେ ଇମୋସନ୍ ଅଛି ସେ ମୁଭିରେ। ଦେଖିକି ଲୋକ ତ ମୋ ସାଇଡ଼୍ରେ ଲୋକମାନେ କାନ୍ଦୁଥିଲେ ଆଉ ମୁଁ ବି। ମୁଭି ସରିଲା ପରେ ଲେଟ୍ ହେଇଯାଇଥିଲା, ତ ମୁଁ ରୁମ୍କୁ ପଳେଇ ଆସିଥିଲି ଆଉ ଖାଇବା ମଗେଇ ଦେଇଥିଲି। ରୁମ୍ରେ ଖାଇକି ଶୋଇପଡ଼ିଲି। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।